ସରମ୍ଭ ବଡ଼ ଧୁମ୍ଧାମ୍ରେ ଗଣେଶଙ୍କ ଭସାଣି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ଶୋଭାମୂଳ ପଞ୍ଚାୟତ ସରମ୍ଭ ଗ୍ରାମର ବାବା ବଟେଶ୍ୱର ପୂଜା କମିଟି ପକ୍ଷରୁ ସରମ୍ଭ ଗ୍ରାମରେ ଦୀର୍ଘ ବର୍ଷ ହେବ ଗଣେଶ ପୂଜା ହୋଇଆସୁଥିଲା। ସେହିଭଳି ମଧ୍ୟ ଏ ବର୍ଷ ଗଣେଶ ପୂଜା ଆରମ୍ଭ କରିଥିଲେ। ଆଜି ଗ୍ରାମବାସୀ ଓ ବାବା ବଟେଶ୍ୱର କ୍ଲବର ଯୁବକମାନଙ୍କ ଦ୍ୱାରା ସରକାରଙ୍କ କଟକଣାକୁ ମାନିଭଜା ବଜାଇ ଗାଁରେ ଗଣେଶ ଭସାଣି ଉତ୍ସବ ବଡ଼ ଧୁମ୍ଧାମ୍ରେ ପାଳନଛନ୍ତି। ଗାଁର ଯୁବକ ଠାରୁ ବୁଢ଼ା ବୁଢ଼ୀ ଓ କୁନି କୁନି ପିଲାଙ୍କ ଦ୍ୱାରା ଗଣେଶଙ୍କ ମୂର୍ତ୍ତିକୁ ଗାଁ ଦାଣ୍ଡରେ ନାଚଗୀତ କରିବା ପ୍ରସେସନ୍ କରି ସରମ୍ଭ ଗାଁରେ ପରିଭ୍ରମଣ କରି ବଡ଼ ଧୁମ୍ଧାମ୍ରେ ଭସାଣି କରାଯାଇଛି। ଏହି ଭସାଣି ଏତେ ମନଲୋଭା ଥିଲା ଯାହାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ୍ ଓଡ଼ିଶା। ତୁ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନଖା ବେତ। ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ, ଆମ ଘର ରାମ। ଆମର ଦୀର୍ଘ ବର୍ଷ ହେଲାଣି ଗଣେଶ ପୂଜା ଆମର ଏଇ ଯେଉଁ କ୍ଲବ୍ରେ ହେଉଛି, ବଟେଶ୍ୱର କ୍ଲବ୍ରେ। ଆଉ କିଛି ଗଣ୍ଡଳିଆ ଫଣ୍ଡଳିଆ ବି ଆମର ହୁଏନି, ଏଠି ସମସ୍ତେ ଆବାଳ ବୃଦ୍ଧ ବନ୍ଧୁ ଆସନ୍ତି। ପୂଜା ଭଲରେ ସୁଚାରୁ ରୂପ କରାଯାଏ। ଆଜି ତା ଶେଷ ଦିନ, ବର୍ତ୍ତମାନ ସମସ୍ତେ ଏକତ୍ର ହୋଇଛନ୍ତି, ଆମେ ଭସାଣ କରିବାକୁ ଯିବୁ। ଆଉ କେମିତି ଅନୁଭବ କରୁଛନ୍ତି? ଭଲ ହେବ ଆଉ। କେତେ ଲୋକ ସହଯୋଗ କରନ୍ତି ଏଥିରେ? ଏଥିରେ ସବୁ ଆମ ପାଖ ଲୋକ, ସବୁ ଆମ ଭାଇର ଯେତିକ ଲୋକ ସମସ୍ତେ ସାହାଯ୍ୟ କରନ୍ତି। ଜଗତସିଂହପୁର ଜିଲ୍ଲା ସରାମ ଗ୍ରାମରେ ଆମର ଏଇଟା ଜଗତସିଂହପୁର ଜିଲ୍ଲାରେ ଯାଉଛି। ଆମ ଗଣେଶ ପୂଜା ଦୀର୍ଘ 20 ବର୍ଷ ହେଲାଣି ଚାଲୁଅଛି। ସୁରୁଖୁରୁରେ ପିଲାମାନଙ୍କର ଉତ୍ସାହ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମର ସୁରୁଖୁରୁରେ ଝଗଡ଼ା ଝାଣ୍ଟି ନାହିଁ, ଆରାମସେ ହୋଇଯାଉଛି। କ୍ଲବ୍ ନା ଏଇଟା ବ୍ଲକ ଜଗତସିଂହପୁର, ତାପରେ ପୋଷ୍ଟ ସଭାମୂଳୁ, ଗ୍ରାମ ସରାମ୍ବ। କ୍ଲବ୍ ନା କ'ଣ? କ୍ଲବ୍ ନା ବାବା ବଟେଶ୍ୱର ପୂଜା କମିଟି କ୍ଲବ୍। କେତେ ବର୍ଷ ହେଲା ହେଇଛି ଏଇଟା? ଦୀର୍ଘ 20 ବର୍ଷ ହେଲା ଚାଲୁ ରହିଛି। ତ ବର୍ତ୍ତମାନ ଯେଉଁ ଆଜି ଗଣେଶ ଆପଣଙ୍କର କେବେ ପୂଜା ହେଇଥିଲା ଆଉ ଆଜି ତାର ଭସାଣି ଅଛି, ଆମର ଆଜ୍ଞା କେଉଁଠୁ କେଉଁ ଯାଏଁ ମାନେ ପ୍ରସେସନ ହେବ? ଆମର ବର୍ତ୍ତମାନ ପାଇଁ ଏଇ କ୍ଲବ୍ ଠୁ ଆରମ୍ଭ କରି ଆମ ଗାଁ ଗ୍ରାମର ଶେଷ ମୁଣ୍ଡ ପର୍ଯ୍ୟନ୍ତ ହେବ, ପୁଣି ରିଟର୍ନ ଆସିବ। ଆମେ ତାକୁ ଠିକ୍ ଟାଇମିଂ ବ୍ୟାଗରେ ଶେଷ କରିବୁ, ଝଗଡ଼ା ଝାଣ୍ଟି ଆମର ହେବାର ନାହିଁ, ଆମେ ଆରାମସେ ଭଗବାନଙ୍କ କୃପାରୁ ଆମର ଦୀର୍ଘ 20 ବର୍ଷ ହେଲାଣି ଏଇ ପୂଜା ଚାଲୁଅଛି, ଆଗକୁ ମଧ୍ୟ ଚାଲୁ ରହିବ ଯଦି ଭଗବାନଙ୍କ ଆଶୀର୍ବାଦ ରହେ, ଏମିତି ଚାଲୁ ରହିଥିବ। ଯେଉଁ ଜଗତସିଂହପୁର ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ତାଗିଦ କରାଯାଇଛି, ଯାହାକି DJ ସାଉଣ୍ଡ ବାଜିବନି, ମଦ୍ୟପ ବ୍ୟକ୍ତିମାନଙ୍କୁ ନେଇକି ଭସାଣି କରାଯିବନି, କେତେ ଦୂର ସରକାରଙ୍କ ଆଇନ ମାନିଛନ୍ତି? ଆଇନ ତ ଗୋଟେ ଲିମିଟେସନ୍ ରହିବା କଥା, ତଥାପି ସରକାର ଯେଉଁ 10ଟା ପର୍ଯ୍ୟନ୍ତ କରିଛନ୍ତି ଏଇଟା ଠିକ୍ ନୁହଁ। କାହିଁକି ନା ଗୋଟେ ମାନେ କମିଟିର ହେଉଛି ପୂଜା, କେତେ ଟଙ୍କା କେତେ ଇଏ ଖର୍ଚ୍ଚ ହେଉଛି, ମିନିମମ୍ ଟାଇମ୍ଟା ସରକାରଙ୍କ ତରଫରୁ 12ଟା ପର୍ଯ୍ୟନ୍ତ ରହୁ, ଆମେ ବେଶୀ କହୁନି 12ଟା ପର୍ଯ୍ୟନ୍ତ ରହିଲେ ଆମ ପାଇଁ ସମସ୍ତଙ୍କ ପାଇଁ, ମୋ ଆମ ପାଇଁ ବି ନୁହଁ, ସମସ୍ତଙ୍କ ପାଇଁ ବହୁତ ସୁବିଧା ହେବ। ଆମେ କହୁନୁ ଯେ ଆମେ ରାତି 2ଟା କି 4ଟା କରିବୁ, ଆମେ 12ଟା ଯାଇ ରହିଲେ ବହୁତ ସୁବିଧା ହେବ।